ସମଗ୍ର ବିଶ୍ୱରେ ଏହା ହେଉଛି ଏକ ଅନନ୍ୟ ପରମ୍ପରା ଏବଂ ଏଠି ହିନ୍ଦୁ ମୁସଲିମ ମାନେ ସମସ୍ତେ ଏକତ୍ର ଭାବରେ ଏ ଦଶହରା ପର୍ବକୁ ଦୀର୍ଘ ବର୍ଷ ଧରିକି ପାଳନ କରି ଆସୁଛନ୍ତି। ଏହା ହେଉଛି ଏହି ପରମ୍ପରା ହେଉଛି ଆମର 500 ବର୍ଷ ପୁରୁଣା ପରମ୍ପରା। ଯେତେବେଳେ କି ମାଣିକାଗୁଡ଼ାକୁ ରଜା ଆସିଥିଲେ ଦିବ୍ୟ ସମୁଦ୍ର ଆସିଥିଲେ ସେହି ସମୟରୁ ଏ ପରମ୍ପରା ଆଜି ପର୍ଯ୍ୟନ୍ତ ଗଢ଼ି ଆସିଛି ଏବଂ ତା'ର ପ୍ରତିନିଧିତ୍ୱ ସ୍ୱରୂପ ଆମର ମୁସଲମାନ ଦଳଭରା ଯିଏ ଅଛନ୍ତି ଶେଖ ହବିବୁର ରହମାନ ତାଙ୍କର ନାତି ବର୍ତ୍ତମାନ ସେ ଅଛନ୍ତି ଯୁବ ଦଳଭରା ସେ ଅଛନ୍ତି ସେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ଇଏ ହେଉଛି ଶାନ୍ତି ମୈତ୍ରୀ ପ୍ରୀତିର ଏକ ଅନନ୍ୟ ଉଦାହରଣ ଏବଂ ଆମର ଭାତୃତ୍ୱ ଭାବର ଇଏ ହେଉଛି ଅନନ୍ୟ ଉଦାହରଣ। ଏହା ହେଉଛି ସମଗ୍ର ବିଶ୍ୱରେ ବିରଳ, ସମଗ୍ର ଭାରତବର୍ଷ ବିରଳ। ଏହିଭଳି ଯଦି ଭାଇଚାରା ଭାବରେ ଆମେ ଯଦି ସମଗ୍ର ପୃଥିବୀରେ ଆମେ ଚଳିବା ତାହେଲେ ଆମ ଭିତରେ ଦେଶ ଏବଂ ଆମର ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଧନ୍ୟବାଦ। ମୁଁ ଗୋଟେ ମାଣିକଡ଼ାର ଗୋଟେ ଭାରତଲ୍ୟ ନେଇଛି ଯିଏକି ଆମେ ହିନ୍ଦୁ ମୁସଲମାନ ସମସ୍ତେ ଭାଇ ଭାଇ, ଏଠି କେହି କାହାକୁ କମ୍ ନାହିଁ, ସମସ୍ତେ ଆମେ ମିଶିକି କିଭଳି ଭାବେ ଆମ ଦେଶକୁ ଆଗକୁ ନେଇ ଚାଲିବା ଏବଂ ବିଶ୍ୱ ଦରବାରରେ ଆମେ ସମସ୍ତଙ୍କୁ ଭାତୃତ୍ୱ ଭାବ ଦେଖାଇବା ଏବଂ ସମସ୍ତେ ସବୁ ଧର୍ମ ସମାନ, କେହି ଏଇଠି କାହାଠୁ ବଡ଼ ନାହିଁ, ସମସ୍ତେ ମିଶିକି କିଭଳି ଭାବେ ଦେଶକୁ ଏବଂ ମାନବ ଜାତିକୁ କିପରି ଭାବେ ବହୁତ ଆଗକୁ ନେଇପାରିବା। ତଥା ବର୍ତ୍ତମାନ ଯେଉଁ ଦଶହରା ପାଳନ କରାଯାଉଛି ସେ ପାଳନ ଟ୍ରଷ୍ଟ ବୋର୍ଡ଼ର ଟ୍ରଷ୍ଟି, ଆମ ଗାଁର ଦଶହରା ନିଶ୍ଚିତ ଭାବରେ ଅନନ୍ୟ। ସାରା ଭାରତବର୍ଷରେ ଆଜି ପାର୍ବଣ ପର୍ବରେ ସବୁଠି ମା ଦୁର୍ଗାଙ୍କୁ ଯେଉଁ ପୂଜା ଆରାଧନା କରାଯାଉଛି ସେ ମଧ୍ୟରେ ଏଇଥିପାଇଁ ଏଠିକାର ଦଶହରା ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ପାଳନ କରାଯାଏ। ଏଇ ଦଶହରାରେ ଆମ ଗାଁରେ ଅଧିବାସୀ ଥିବା ସମସ୍ତ ସମ୍ପ୍ରଦାୟର ସାଧାରଣ ଲୋକ ଠାରୁ ଆରମ୍ଭ କରି ପ୍ରଥା ଅନୁଯାୟୀ ଯେଉଁ ଯେଉଁ ପରିବାରର ଯାହା ଦାୟିତ୍ୱ ବହନ କରନ୍ତି, ବ୍ରାହ୍ମଣ ଠାରୁ ଦଳିତ ପର୍ଯ୍ୟନ୍ତ, ଏବଂ ଏଇ ସବୁ କିଛିର ମୁଖ୍ୟ ଦଶହରା ସମୟରେ ହେଉଛନ୍ତି ଦଳବେହେରା, ଯେଉଁ ଦଳବେହେରା କି ଜଣେ ମୁସଲମାନ। ଏଇଥିପାଇଁ ନିଆରା ଯେ ଏଠିକାର ମାଣିକାଗୁଡ଼ାର ନାମ ମାଣିକ ଭୂୟାଁ ଠାକୁରାଣୀଙ୍କ ନାମରେ ହୋଇଛି ଏବଂ ଏଇ ମାଣିକ ଭୂୟାଙ୍କୁ ଜଣେ ଆଦିବାସୀ ପରିବାର ଜାନି ପରିବାର ପୂଜା କରନ୍ତି। ଏହା ସହିତ ମହିଷାମର୍ଦ୍ଦିନୀକୁ ଦେଉଳିଆ ଗୌଡ଼ ପରିବାରର ଆଦିବାସୀ ପୂଜା କରନ୍ତି ଏବଂ ସପ୍ତମୀ ଦିନ ଭଗବତୀ ପୀଠଟାରେ ଯାହାକି ବ୍ରାହ୍ମଣ ପୂଜକ ସେଠି ସମସ୍ତେ ସମ୍ମିଳିତ ହୁଅନ୍ତି ଏବଂ ମାଣିକାଗୁଡ଼ାର ନିକଟସ୍ଥ ଶାସନ ଦିବ୍ୟସିଂହପୁର ଠାରୁ ରାଜାଙ୍କର ଦୁର୍ଗା ଦେବୀଙ୍କୁ କନକ ଦୁର୍ଗା କୁହାଯାଏ ସେଠି ରହିଛନ୍ତି। କନକ ଦୁର୍ଗା ସପ୍ତମୀ ଦିନ ଅର୍ଦ୍ଧରାତ୍ରିରେ ସେହି ଭଗବତୀ ପୀଠକୁ ଆସନ୍ତି। ତାପରେ ପୁରୀ ରଜାଙ୍କର ପ୍ରଦତ୍ତ ଖଡ଼ଗ ଯାହାକି ମୁସଲମାନ ଦଳବେହେରାଙ୍କ ଘରେ ରହିଛି ସେ ଖଡ଼ଗକୁ ଖଣ୍ଡାୟତ ସର୍ଦ୍ଦାର ବା ତା ମାନସିଂ ଯାଇକି ଦଳବେହେରାଙ୍କଠୁ ଆଣିକି ସେହି ପୀଠରେ ରଖନ୍ତି। ତାପରେ ଆମ ଘରୁ ଆମ କରଣ ପ୍ରତୀକ ଲେଖନୀ ତାଳପତ୍ର ଯାଏ ଏବଂ ମାଇଁ ମହିଷାମର୍ଦ୍ଦିନୀଙ୍କର ବିଜେ କଟାରୀ ସେଠିକି ରାତି ଅଧରେ ଯାଏ। ଏଇ ଯେଉଁ ତିନି ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଯେତେ ଦିନ ଅବସ୍ଥାପିତ କରନ୍ତି ତାକୁ ବ୍ରାହ୍ମଣ ପୂଜା କରନ୍ତି। ଏଇ ଭୋଗ ନୈବେଦ୍ୟ ବା ଅଭଡ଼ା ଯାହାକୁ କୁହାଯାଏ ଅମଣିଆ କୁହାଯାଏ ସେ ସବୁ ଜିନିଷ ଦଳବେହେରାଙ୍କ ଘରୁ ହିଁ ଯାଏ ଏବଂ ସେଠି ପୂଜା ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ କଲା ଭିତରେ ଯେତେ ଖର୍ଚ୍ଚ ହୁଏ ତାକୁ ଦଳବେହେରା ହିଁ ବହନ କରନ୍ତି। ଦଶମୀ ଦିନ ମାଣିକ ଭୂୟାଁ ବିଜେ କରନ୍ତି ଯେତେବେଳେ ଦଳବେହେରା ମୁସଲମାନ ଦଳବେହେରାଙ୍କ ଘର ଆଗରେ ସିଏ ଭୋଗ ବି ପାଆନ୍ତି, ଦଳବେହେରାଙ୍କ ଘରୁ ବି ଭୋଗ ଆସିକି କରାଯାଏ ସନ୍ଧ୍ୟା ସମୟରେ ଏବଂ ତାକୁ ହିନ୍ଦୁ ମୁସଲମାନ ସମସ୍ତେ ମିଳିତ ଭାବରେ ଅତି ଆନନ୍ଦର ସହିତ ଖୁସିର ସହିତ ପ୍ରସାଦ ହିସାବରେ ଗ୍ରହଣ କରୁ। ଏହାପରେ ଭଗବତୀ ପୀଠଠାରେ ଥିବା ଚାରିଜଣଙ୍କର ପ୍ରତିନିଧି ସହ ମାଣିକ ଭୂୟାଙ୍କର ପ୍ରତିନିଧି କାଷ୍ଠଦଣ୍ଡ ବିଜେ କରେ ତୀର୍ଥକୀ ଅଛି ଆମ ଗାଁର କଳାଙ୍ଗ ମାଳିସାହି ଏବଂ ମାଣିକାଗୁଡ଼ା ଯେଉଁଠାରେ ସୋମନାଥ ଦେବଙ୍କର ଆସ୍ଥାନ ଅଛି ଏଠାରେ ମଠ ଅଛି ବଡ଼ ମଠ ସେ ମହନ୍ତ ଆସନ୍ତି ଏବଂ ସୋମନାଥ ଦେବ ବାହାରି ଆସନ୍ତି ଦିବ୍ୟସିଂହପୁର ଶାସନରୁ ଠାକୁରାଣୀ ଆସନ୍ତି। ଏଥିନିକ ଏକ ହୋମ ହୁଏ ଅପରାଜିତା ହୋମ ଯେଉଁ ହୋମରେ କର୍ତ୍ତା ବା ଦାୟିତ୍ୱରେ ଆମର ଥିବା ଦଳବେହେରା
ମୁସଲମାନ ହୋଇ ମଧ୍ୟ କୁଶବଟୁ ପରିଧାନ କରନ୍ତି। ବୈଦିକ ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ ସହ କୁଶବଟୁ ଦେଇଥାନ୍ତି ଏବଂ ଏକ ଅପରାଜିତା ହୋମର ଆୟୋଜନ କରାଯାଇଥାଏ। ହୋମ ସରିଲା ପରେ ସମସ୍ତ ସେବାକ ଦେଇଥିବା ବ୍ରାହ୍ମଣ ଠାରୁ ଆରମ୍ଭ କରି ଧୋବା ପର୍ଯ୍ୟନ୍ତ ଦଳିତ ପର୍ଯ୍ୟନ୍ତ ସେମାନଙ୍କୁ ତାଙ୍କର ବିଦାକି ଦେଇଥାନ୍ତି। ଏହି ପ୍ରକାର ପର୍ବ ହୁଏତ ଭାରତବର୍ଷର ଅନ୍ୟ କୌଣସିଠି ଏତେ ନିବିଡ଼ତାର ସହିତ ହିନ୍ଦୁ ମୁସଲମାନ ଏବଂ ଜାତିଭେଦ ଭୁଲି ସମସ୍ତେ ପାଳନ କରିବା ଆମେ ଦେଖିବାକୁ ପାଏନି। ଏବଂ ଭାରତବର୍ଷର ଇଏ ଏକ ନିଶ୍ଚିତ ନିଆରା ଉଦାହରଣ। ତେଣୁ ମାଣିକାଡ଼ ଲୋକ ଏ ଦଶହରାକୁ ପାଳନ କରି ହିନ୍ଦୁ ମୁସଲମାନ ଖୁସିରେ ଖୁସିରେ ଏହି ପର୍ବକୁ ପାଳନ କରିଥାନ୍ତି। ନିଶ୍ଚିତ ରୂପେ ମାଣିକାଗଡ଼ର ଦଶହରା ଏକ ଭାଇଚାରାର ପର୍ବ। ଏଠି ହିନ୍ଦୁ ମୁସଲମାନ ଉଭୟେ ଦଶହରା ପର୍ବକୁ ମହା ଆନନ୍ଦରେ ପାଳନ କରନ୍ତି ଏବଂ ଏହା ଦୀର୍ଘ 300 ବର୍ଷର ଏକ ପରମ୍ପରା। ପୁରୀ ଗଜପତି ମହାରାଜଙ୍କର ସାନ ଭାଇ ଏହି ମାଣିକାଗଡ଼ରେ ଶାସନ କରୁଥିଲେ। ସେ ଭଲ ପାଉଥିଲେ ମାଣିକ ଭୂଇଆଣୀ ନାମକ ଏକ କନ୍ୟା, ଆଦିବାସୀ କନ୍ୟାକୁ ଭଲ ପାଉଥିଲେ ଏବଂ ସେହି ମାଣିକ ଭୂଇଆଣୀ କନ୍ୟା, ଆଦିବାସୀ କନ୍ୟା ନାଁରେ ଏହି ମାଣିକଗଡ଼ ଗ୍ରାମ ବା ଶାସନ ପ୍ରତିଷ୍ଠା ହୋଇଛି ଏବଂ ତାଙ୍କରି ନାଁରେ ମାଣିକ ସାଗର, ମାଣିକ ଭୂଇଆଣୀ ଠାକୁରାଣୀ ସେହି ଆଦିବାସୀ କନ୍ୟା ନାଁରେ ପ୍ରଚଳିତ। ବାସ୍ତବରେ ଏହି ମାଣିକାଗଡ଼ର ଦଶହରା ପର୍ବ ସମଗ୍ର ବିଶ୍ୱକୁ ଏକ ଭାଇଚାରାର ବାର୍ତ୍ତା ପ୍ରଦାନ କରେ। ଭାରତୀୟ ସଂସ୍କୃତି, ଭାରତୀୟର ଐତିହ୍ୟକୁ ଏହି ମାଣିକାଗଡ଼ର ଦଶହରା ବଞ୍ଚାଇ ରଖିଛି ଏବଂ ସମଗ୍ର ବିଶ୍ୱକୁ ଭାଇଚାରାର ଯେଉଁ ବାର୍ତ୍ତା ପ୍ରଦାନ କରେ, ହିନ୍ଦୁ ମୁସଲମାନର ଏକତା, ହିନ୍ଦୁ ମୁସଲମାନଙ୍କର ପର୍ବରେ, ହିନ୍ଦୁ ପର୍ବରେ ମୁସଲମାନମାନେ ସାମିଲ ହୁଅନ୍ତି ଏବଂ ମୁସଲମାନମାନଙ୍କର ଇଦ୍ ମହରମ ପର୍ବରେ ହିନ୍ଦୁମାନେ ସାମିଲ ହୁଅନ୍ତି, ନିଶ୍ଚିତ ରୂପେ ସମଗ୍ର ବିଶ୍ୱକୁ ଏହି ଭାଇଚାରାର ବାର୍ତ୍ତା ପ୍ରଦାନ କରେ। ଆଉ ସମଗ୍ର ବିଶ୍ୱବାସୀଙ୍କୁ, ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ଜୈନ, ବୁଦ୍ଧିଜିମ, ଜୋରାଷ୍ଟ୍ରର ସମସ୍ତ ଇହୁଦୀ ଏବଂ ସମସ୍ତ ଧର୍ମର ଭାଇମାନଙ୍କୁ ନିବେଦନ, ଏହି ଭାଇଚାରାର ସଂସ୍କୃତି ବିଶ୍ୱରେ ବଜାୟ ରହୁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେଉ। ଏଇଟା ଉତ୍ସବମୁଖ ହୋଇଯାଏ। ଭାରତର ବିଭିନ୍ନ ପ୍ରାନ୍ତରରୁ ଏ ଗାଁର ଅଧିବାସୀମାନେ ଯେଉଁମାନେ ଦୂରଦୂରାନ୍ତରେ ଚାକିରି କରିଛନ୍ତି ସମସ୍ତେ ଆସନ୍ତି ମାଆଙ୍କର ଆଶୀର୍ବାଦ ପାଇଁ। ମାଣିକାଗଡ଼ର ଅଦ୍ୱିତୀୟ ଦଶହରା ଯାହାକି ସାରା ପୃଥିବୀରେ ବିରଳ, ଏହି ଦଶହରା ପର୍ବ ମାଣିକାଗଡ଼ରେ ଅନୁଷ୍ଠିତ ହୁଏ। ସମସ୍ତଙ୍କ ମନରେ ହର୍ଷ ଏବଂ ଉଲ୍ଲାସ ଭରିଦିଏ। ଏ ଗାଁରେ ହିନ୍ଦୁ ମୁସଲମାନ ଉଭୟ ସମ୍ପ୍ରଦାୟର ଲୋକମାନେ ବାସ କରନ୍ତି। ଏମାନଙ୍କ ମଧ୍ୟରେ ସୌହୃଦତା, ଭ୍ରାତୃଭାବ ଅତୁଟ ରହିଅଛି। ହିନ୍ଦୁ ମୁସଲମାନ ଉଭୟେ ଏହି ଦଶହରା ପର୍ବରେ ଯୋଗ ଦିଅନ୍ତି। ଏହା ଛଡ଼ା ବିଭିନ୍ନ ଟ୍ରାଇବାଲ ସମ୍ପ୍ରଦାୟର, ବିଭିନ୍ନ ସ୍ୱାବର ସମ୍ପ୍ରଦାୟର 13 ପ୍ରକାର ଜାତିର ଲୋକମାନେ ଏହି ପର୍ବରେ ଅଂଶଗ୍ରହଣ କରନ୍ତି।